सरकार कॉफी बोर्ड परिसर मध्य पहुँचिले माननीय राज्यपाल एवं कॉफी बोर्ड रे अनुध्यान कले चाषी सहित आलोचना कले चाषी पूर्वरु दादन खटिबा बेले एटी भारत सरकार पक्षरु एटी चाष केमिति करिवो कॉफी चाष चाषी सफल हेला परे वर्तमान से निजक स्वावलंबी करबा कोने वर्तमान राज्यपाल देले पुरस्कार वर्तमान तमाम चित्र आम देखिबो वर्तमान मो साथी भी अछंती जे पुरस्कार पाइले राज्यपाल पाखरु आपन घर कोठी आमर पाडो आइ राज्यपाल पुरस्कार देले आमी खापता कुली काम करते बाहर राज्य के दु एक लखा खा प्लेट दिले आज्ञा से खापी तास बल कर बल करजे बल टा पाऊ से पैसा टीडीपी लोक आसिक आज्ञा घरे आगे पर ना घरे घरे आस पैसा अंदर लोक बिकला बोले दस टा पाँच टा कम्रे बिकले ବିକିଲୁ ଆମର ଟି ଡି ପି ଲୋକ ଆସିକରି ଆଜ୍ଞା 55 ଟଙ୍କାରେ କିଣିକିରି ନେଉଛନ୍ତି ଏବେ ଘରେ ଘରେ ଗାଡ଼ି ଲଗାଇକରି ନେଉଛନ୍ତି ଆଜ୍ଞା ଆଜି କ'ଣ ପୁରସ୍କାର ପାଇଲ କିଏ ପୁରସ୍କାର ଦେଲେ ଆଜି ରାଜ୍ୟପାଳ ଆଜ୍ଞା ଆମକୁ କାମ ପାଇଁ ଦେଖିକରି ଖୁସିରେ ଏଇଟା ଗୋଟେ ଗିଫ୍ଟ ଗୋଟେ ଦେଲେ ଆଜ୍ଞା ନିହାତି ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଉପସ୍ଥିତ ବି ଅଛନ୍ତି ମୋ ସହଜି ନରସିଂହ କହିବେ ତମାମ ଚିତ୍ର ଦେଖିବେ ବର୍ତ୍ତମାନ ରାଜ୍ୟପାଳ ଯେ କୋରାପୁଟ କଫି ବୋର୍ଡ ଉପସ୍ଥିତ ଅଛନ୍ତି ଚାଷୀଙ୍କ ସହ ଆଲୋଚନା କରୁଛନ୍ତି ସିଧାସଳଖ ଏଠି ଚାଷୀ କେତେ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଦାଦନ ଖଟିବାକୁ ସେମାନେ ଯେହେତୁ ଆଉ ଯିବେନି ଏବଂ ଅଞ୍ଚଳରେ ରହିବେ ଅଞ୍ଚଳ ରହିକି ସିଧାସଳଖ ଏଠି କଫି ଚାଷ କରିବେ କଫି ଚାଷର ସଫଳ ଯେଉଁମାନେ ହୋଇଛନ୍ତି ସେମାନଙ୍କ ଭିତରୁ ଆଜି ସିଧାସଳଖ ସେଠି ପୁରସ୍କାର ବି ସିଧା ରାଜ୍ୟପାଳ ଦେଇଛନ୍ତି ମାନ୍ୟବର ରାଜ୍ୟପାଳ ଉପସ୍ଥିତ ଅଛନ୍ତି ତା ଭିତରେ ତମାମ ଚିତ୍ର ଭିତରେ ଏଠି ପ୍ରଶାସନ ବିଭାଗ ସମ୍ପୂର୍ଣ୍ଣ ଭାବେ ଉପସ୍ଥିତ ଅଛନ୍ତି ତା ସହିତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବି ସେ ଗସ୍ତ କରିବେ ଏ ଯେଉଁ ତମାମ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ମାନ୍ୟବର ରାଜ୍ୟପାଳ ଉପସ୍ଥିତ ଅଛନ୍ତି ଉପସ୍ଥିତରେ ଏଠି କଫି ଚାଷୀଙ୍କୁ ପୁରସ୍କାର ଦେବା ସହ କେମିତି ସେମାନେ ଆଗକୁ ସ୍ୱାବଲମ୍ବୀ ହେବେ ଏବଂ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବାରେ ସଫଳ ହୋଇପାରିବ ଚାଷୀ ତାକୁ ନେଇ ବର୍ତ୍ତମାନ ତମାମ ଚିତ୍ର ଆପଣ ଦେଖୁଛନ୍ତି ଯେ ଏଇଠି କଫି ବୋର୍ଡ଼ର ବଗିଚାରେ ସିଧା ପରିଦର୍ଶନ କଲେ ବିଭିନ୍ନ କଫିର ବିଭିନ୍ନ ଫ୍ଲେଭରକୁ ସେ ଅନୁଧ୍ୟାନ କଲେ ଏବଂ ଅଧିକ ଜାତୀୟ ସ୍ତରରେ କେମିତି କଫି ଅଧିକ ମାତ୍ରାରେ ପହଞ୍ଚିବ କଫି ଚାଷୀ କୋରାପୁଟରେ କେମିତି ସଫଳ ହେବେ ତାକୁ ନେଇ ବର୍ତ୍ତମାନ ଚାଲିଛି ବିଭିନ୍ନ ପ୍ରକାର ଆଲୋଚନା ଆଲୋଚନା ଭିତରେ କେମିତି ଚାଷୀ ଅଧିକ ମାତ୍ରାରେ ଚାଷ କରିକି ସଫଳ ହୋଇପାରିବ ଯଦି କହିବା ଆଜିର ସ୍ଥିତିରେ କୋରାପୁଟ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକରୁ ଦଶମନ୍ତପୁର ଲକ୍ଷ୍ମୀପୁର ନନ୍ଦପୁର ଏବଂ କୋରାପୁଟ ସେମୁଣ୍ଡା ଅଞ୍ଚଳରୁ ପାଖାପାଖି 40 ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଅଛନ୍ତି ଏ ଚାଷୀଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା ଭିତରେ ମାନେ ଚାଷ କରି ସହଯୋଗ ପାଇବେ ସରକାର ପକ୍ଷରୁ ଜାତୀୟ ସ୍ତରରେ କୋରାପୁଟର କଫି ପୂର୍ବରୁ ମାନ୍ୟତା ପାଇଛି ଏବଂ ବିଶ୍ୱସ୍ତରରେ କେମିତି ପରିଚୟ ତିଆରି କରିବ ତା ପାଇଁ ପ୍ରଚେଷ୍ଟା ଚାଲିଛି ଆମେ କହିପାରିବା ବର୍ତ୍ତମାନ ଆଉ ଜଣେ ଚାଷୀ ବି ଅଛନ୍ତି ଚାଷୀଙ୍କ ପାଖରେ ପ୍ରତିକ୍ରିୟା ନେବା ବର୍ତ୍ତମାନ ଆପଣଙ୍କ ଘର କେଉଁଠି ଆମର ଗାଁ ହେଉଛି ସାର୍ ପୁଞ୍ଜିଶିଲ ଗାଁ ହେଉଛି ପୁଞ୍ଜିଶିଲ ସେତେବେଳେ ଡଙ୍ଗରେ କରୁଥିଲୁ ପୋଡ଼ୁ ଚାଷରେ ଦାନ କରୁଥିଲୁ ସୁଆଁ କରୁଥିଲୁ ଅଳସୀ କରୁଥିଲୁ ବଧେଇ କରୁଥିଲୁ ସେତେ ବର୍ଷକୁ 10 ଟଙ୍କା ବର୍ଷକୁ 5,000-10,000 ଏତିକି ବିକୁଥିଲୁ ସାର୍ ଯେତେବେଳେ କପି ଚାଷ କଲେ ଆମର କପି ଡିଆର୍ଡ଼ିରେ ଆସିକିନା କପି ଚାଷ କଲାରୁ ଆମକୁ ଏକର ପିଚାର 60-70,000 ଖଣ୍ଡେ ଲାଭ ହେଲା ସାର୍ ପୂର୍ବରୁ ଆଉ କିଛି ପୂର୍ବରୁ ବି ଭାଇ ଜଣେ ଯେମିତି ପୁରସ୍କାର ପାଇଲେ ରାଜ୍ୟପାଳଙ୍କ ପାଖରୁ ପୁରସ୍କାର ପାଇଲେ କିଛି ସମୟ ପୂର୍ବରୁ କିନ୍ତୁ ଚାଷ କରିକି ସେମାନେ ସଫଳ ହୋଇଛନ୍ତି ପୂର୍ବରୁ ଦାଦନ ଖଟିବା ଯାଉଥିଲେ କିନ୍ତୁ ଏବେ ଚାଷରେ ସଫଳ ହେଲା ପରେ ବହୁତ ଖୁସି ଅଛନ୍ତି ବର୍ତ୍ତମାନ ରାଜ୍ୟପାଳ ଉପସ୍ଥିତ ଅଛନ୍ତି କେମିତି ଲାଗୁଛି ଆପଣଙ୍କ ପାଖରେ ରାଜ୍ୟପାଳ ପହଞ୍ଚନ୍ତି ଚାଷୀ ସଫଳ ହେଲେ ପୁଣି ଆଗକୁ ପୁଣି ସେ ସହଯୋଗ କରିବେ ବୋଲି ବର୍ତ୍ତମାନ ଆଲୋଚନା ବି ଚାଲିଛି ସାର୍ ଆମର ଯେତେ TDC ଗାଁକୁ ଆସିଲେ ସାର୍ ଗତ ବର୍ଷରେ 55 ବିକିଥିଲୁ ଏ ବର୍ଷରେ 53 ଟଙ୍କାରେ ଏ ବର୍ଷରେ ବିକ୍ରି ହେଲା ସାର୍ ବର୍ତ୍ତମାନ କ'ଣ କହିବେ ଚାଷ ଅଧିକ ମାତ୍ରା ଚାଷ ହେଉଛି ପୂର୍ବରୁ କେତେ ହେଉଥିଲା ଏବେ କେତେ ଚାଷ ହେଉଛି ଏବେ ଚାଷରେ ଆମକୁ କମ୍ ଚାଷ ହେଉଥିଲା ସାର୍ ଏବେ ଆମ କପିରୁ ବହୁତ ମୂଲ୍ୟବାନର ବହୁତ ଖୁସି ଲାଗୁଛି ସାର୍ ନିହାତି ଶୁଣୁଥିଲେ ଯେ ଚାଷୀଙ୍କ ମୁହଁରୁ ବର୍ତ୍ତମାନ ଖୁସିର ଚିତ୍ର ସାମ୍ନାକୁ ଆସୁଛି ଚାଷୀ ବର୍ତ୍ତମାନ ବହୁତ ଖୁସିରେ ଅଛି ଯେମିତି ଚାଷ କରିବ ଚାଷର ସଫଳ ପାଇବ ଯେମିତି ଭାଇଙ୍କ ମୁହଁରେ ଆମେ ଦେଖୁଥିଲୁ ଏବଂ ସିଏ ଯେ ଦାଦନ ଖଟୁଥିଲେ ଦିନେ କିନ୍ତୁ ସରକାରଙ୍କ ପକ୍ଷରୁ ଯେତେବେଳେ ସିଏ ସହାୟତା ପାଇଲେ ନିଜସ୍ୱ ପରିଚୟ ତିଆରି କଲେ ଏ ଯେଉଁ ଚିତ୍ର ଦେଖୁଛନ୍ତି ଏ ଯେଉଁ ରାଜ୍ୟପାଳ ଦେଇଛନ୍ତି ପୁରସ୍କାର ବର୍ତ୍ତମାନ ଆମେ ଆଉ କିଛି ଚିତ୍ର ବି ତମାମ ଚିତ୍ର ନେବା ଯେହେତୁ ଏଠି କିଛି ସଫଳ ଚାଷୀ ବି ଅଛନ୍ତି ଆମେ ସିଧାସଳଖ ମନ ସହଯୋଗ ନରସିଂହ କହିବେ ଯେ ତମାମ ଚିତ୍ର ଦେଖେଇବେ ଯେତେବେଳେ କଫି ଚାଷ ଯେଉଁମାନେ ଚାଷୀ ଅଛନ୍ତି ଚାଷ କରୁଛନ୍ତି ଚାଷ ଭିତରେ ବିଭିନ୍ନ ଫ୍ଲେଭରର ବର୍ତ୍ତମାନ ଏଠି ସିଧାସଳଖ ରାଜ୍ୟପାଳଙ୍କୁ
ସାମ୍ନାକୁ ଆଣିଥିଲେ ତାହା ସହିତ କ'ଣ ସବୁ ଚାଷରେ ସଫଳ ହୋଇଛି ସେଇଟାକୁ ସେ ଆଲୋଚନା କରିଥିଲେ। ଆମେ ସିଧା ଆଲୋଚନା କରିବା। ଯେହେତୁ କଫି ଚାଷରେ ଦେଖିବେ ମୋ ସହଯୋଗୀ ନର୍ସିଂହ କହିବି, ଏଠି ବିଭିନ୍ନ ପ୍ରକାର କଫିକୁ କେମିତି ଅମଳ କରାଯାଏ, ତାହା ସହିତ କଫିର ବିଭିନ୍ନ ଫ୍ଲେଭର୍ର କେମିତି ଲୋକ କଫି ପାଇପାରିବେ, ଦେଶ ବିଦେଶରେ କେମିତି ପରିଚୟ ତିଆରି କରିବ, କୋରାପୁଟ ଚାଷୀ ସଫଳ ହୋଇ ନିଜ ଭବିଷ୍ୟତ ଗଢ଼ିବ, ସ୍ୱାବଲମ୍ବୀ ହୋଇପାରିବ, ଦାଦନ ମୁକ୍ତ କୋରାପୁଟ କେମିତି ହୋଇପାରିବ, ତାକୁ ନେଇ ବର୍ତ୍ତମାନ ଚାଲିଛି ବିଭିନ୍ନ ପ୍ରକାର ଆଲୋଚନା। ଏ ଆଲୋଚନା ଭିତରେ ଦେଶ ବିଦେଶରେ କୋରାପୁଟ କଫି ଅଧିକ ମାତ୍ରାରେ ପହଞ୍ଚିବ, ଚାଷୀ ଯେମିତି ସଫଳ ହେବେ ତାକୁ ନେଇ ଚାଲିଛି ବର୍ତ୍ତମାନ ପ୍ରଚେଷ୍ଟା। ବର୍ତ୍ତମାନ ଆମ ସାଥିରେ ବି ସାର୍ ଅଛନ୍ତି। ସାର୍ କ'ଣ କହିବେ ରାଜ୍ୟପାଳ ସିଧାସଳଖ? ରାଜ୍ୟପାଳ ଆସିଲେ ଆପଣଙ୍କର ଏ କଫି ଫ୍ଲେଭର୍ଟା ଦେଖିଲେ, କ'ଣ ଆଲୋଚନା କଲେ, କ'ଣ ଦେଖିଲେ, କ'ଣ ଅନୁଧ୍ୟାନ କଲେ, ଆଉ କୋରାପୁଟ ଚାଷୀଙ୍କ ପାଇଁ କ'ଣ ଭବିଷ୍ୟତ ଦେବେ ବୋଲି ଆଶା ରଖିଛନ୍ତି? ସେ ତ ଆସିଲେ ବହୁତ ଖୁସି ଲାଗିଲା ଯେ ପ୍ରଥମ ମାନେ ଏଇଟା ଦ୍ୱିତୀୟ ଥର ପାଇଁ ମାନେ ଗଭର୍ଣ୍ଣର ଆସିଛନ୍ତି। ଆଗରୁ ଯେଉଁ ପୂର୍ବତନ ଗଭର୍ଣ୍ଣର ଥିଲେ ସିଏ ବି ଆସିଥିଲେ, ଏମିତି ଦେଖିଥିଲେ। ଏବେ ଆସିକି ଦେଖିଛନ୍ତି, ଦେଖିକି ସେ ବହୁତ ଖୁସି ଯେ ଆମ ମାନେ କୋରାପୁଟ ଏରିଆରେ ଏତେ ଗୁଡ଼ିଏ ମାନେ କଫି ଚାଷୀମାନେ ସେମାନେ ନିଜେ ନିଜର ବ୍ରାଣ୍ଡ ବି ଆରମ୍ଭ କଲେଣି ଫିଲ୍ଟର କଫି ହିସାବରେ, ଆଉ ସେଇଟାକୁ ମାର୍କେଟିଂ କେମିତି ହେଉଛି କ'ଣ ହେଉଛି ବୋଲି ବୁଝୁଥିଲେ। ତ ଆଉ ସିଏ ଯେଉଁଗୁଡ଼ା ଆଶ୍ୱାସନ ଦେଉଛନ୍ତି ଯେ ମାନେ କଫିଟା କେମିତି ଡେଭଲପ୍ ହେବ କୋରାପୁଟ ଏରିଆରେ, ମାନେ କଫି ବଗିଚାଠୁ ଆରମ୍ଭ କରିକିରି ଆମର ବ୍ରାଣ୍ଡ ଏଷ୍ଟାବ୍ଲିଶମେଣ୍ଟ ହଉ କି ଫିଲ୍ଟର କଫି ହଉ, ଏସବୁ ଜିନିଷର କେମିତି ଚାହିଦା ଦିନକୁ ଦିନ ବଢ଼ିପାରିବ, ଆଉ ସେ ଜିନିଷଟାକୁ ଆମକୁ ଯାହା ହଉ ଖୁସି ଲାଗିଲା ଯେ ସେ ଆଗକୁ ଆମେ ଆହୁରି ବି ଟିକେ କଫି ଉପରେ ଆଉ ଟିକେ ଆମେ ଯେମିତିକି ଆଗେଇ ପାରିବା, ଆଉ ଟିକେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇପାରିବା ଆମେ। ଗୋଟେ ପକ୍ଷେ ଏଠି ୟୁନିଟ୍ ଅଛି, କିନ୍ତୁ ନ୍ୟୁ ଟେକ୍ନୋଲୋଜି କିଛି ସାମିଲ ହୋଇଛି ଆଜି ସେ ଭିତରେ, ଯେମିତି ସମସ୍ତେ ଘରେ ରଖିବେ କଫି ପିଇପାରିବେ, ତା ସହିତ ସ୍ପେଶାଲ୍ ଫ୍ଲେଭର୍ କ'ଣ ରହୁଛି ଯେ ବିଦେଶରେ ବି ପହଞ୍ଚାଇ ପାରିବ, ଅଧିକ ଚାଷ ଏଠି ଅମଳ ହୋଇପାରିବ, ତା ସହିତ ବାହାର ଦେଶକୁ ରପ୍ତାନି ହୋଇପାରିବ। ଏଠି ରାଜ୍ୟ ଯେମିତିକି ଅର୍ଥନୀତିର ପରିବର୍ତ୍ତନ ଆସିବ, ଜିଲ୍ଲାରେ ଚାଷୀ କେମିତି ଅଧିକ ମାତ୍ରାରେ ଗରିବରୁ ଧନୀ ହୋଇପାରିବେ ଏବଂ ଅର୍ଥ ଏଠି ଉପାର୍ଜନ କରିପାରିବେ। କଫିଟା ଆମର ଦେଖନ୍ତୁ ଏଠି ପ୍ଲାଣ୍ଟେସନ୍ ଆମେ କରିକିରି ଆମେ ର କଫି ବିକୁଥିଲୁ, କିନ୍ତୁ ଏବେ ଯେଉଁ ଆମେ ଯେତେବେଳେ ଆମେ ଭାଲ୍ୟୁ ଆଡ଼ିସନ୍ କରୁଛେ ଯେ କଫିର ଗୁଣବତ୍ତା ବଢ଼ୁଛି, ତା ବଦଳରେ ଲୋକଙ୍କ ପାଖରେ ପପୁଲାରାଇଜ୍ ହୋଇପାରୁଛୁ କଫି ପିଇବାଠୁ ଆରମ୍ଭ କରି ପିଇବାଠୁ ଆରମ୍ଭ କରିକି ଆମେ କଫିଟାକୁ ଯେଉଁଟା ପଠାଇ ଦେଉଥିଲୁ ବିଦେଶକୁ ପଳାଉଥିଲା, ର କଫି ହିସାବରେ ପଳାଉଥିଲା, ସେଇଠି ସେମାନେ ବ୍ୟବହାର କରୁଥିଲେ। କିନ୍ତୁ ଏବେ ଯେତେବେଳେ ଆମ ଏରିଆରେ ଆମେ ଯେତେବେଳେ ନିଜେ ନିଜେ ଗୋଟେ ପ୍ରତ୍ୟେକ ଏଷ୍ଟେଟ୍ରେ ଗୋଟେ ବ୍ରାଣ୍ଡ ଆରମ୍ଭ କଲୁଣି, ତାଦ୍ୱାରା ଏଠି ଲୋକାଲି ବି ପପୁଲାରିଟି ହେବ, ଆଉ ଆମକୁ ବି କିଛି ମାନେ ଆର୍ଥିକ ସପୋର୍ଟ ମିଳିବ। ତାଦ୍ୱାରା ଆମର ଯେଉଁ ମାନେ ଲେବର ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଆମର ଏଇଠି ଯେଉଁମାନେ, ସେମାନଙ୍କର ବି ଆର୍ଥିକ ଅବସ୍ଥା ଉନ୍ନତି ହେବ ନିହାତି। ଦେଖନ୍ତୁ ଭାଇ ଜଣଙ୍କ ହାତରେ ବି କଫି ଅଛି, ମୁଁ ସହଜେ କହିବି, ଏ ଯେଉଁ ବର୍ତ୍ତମାନ ଇଏ ହେଉଛି କୋରାପୁଟର କଫି, ଏ କୋରାପୁଟ କଫି କେମିତି ସମସ୍ତଙ୍କ ଘରେ ପହଞ୍ଚିବ, ଦେଶ ବିଦେଶରେ କେମିତି ପହଞ୍ଚିବ, ଏବଂ ସେମାନେ କେମିତି କଫିକୁ ବ୍ୟବହାର କରିବେ, ଏବଂ କଫି ଏ ଯେଉଁ କୋରାପୁଟ କଫି ଯେଉଁମାନେ ବ୍ୟବହାର କରିବେ ସେମାନେ ସୁସ୍ଥ ବି ରହିବେ, ଏଥିରେ କୌଣସି ଏମିତି ଖରାପ ଜିନିଷ ନାହିଁ। ଯେତେ ଏଠି ଜୈବିକ ସାର ମାଧ୍ୟମରେ ହେଉଛି ଅନ୍ୟ ପାଖରେ କହିପାରିବା, ଯେହେତୁ ଜିଲ୍ଲାରେ ବର୍ତ୍ତମାନ କେତେ ଚାଷ ଆମର ହେଉଛି ସଫଳ ହେଉଛି ଆମେ କହିବା, କେତେ ଚାଷୀ ସଫଳ ହୋଇଛି? ଦେଖନ୍ତୁ ଚାଷଟା ଏଇଠି ଗୋଟେ କଫି ଚାଷଟା ଆରମ୍ଭ ହୋଇକି ମାନେ କମର୍ସିଆଲି ଆରମ୍ଭ ହୋଇକି 30-35 ବର୍ଷ ହେଲା, ତ ଏଇଟା ଗୋଟେ ନୂଆ ଜାଗାରେ ନୂଆ ମାଟିରେ କଫିଟା ହେଉଛି, ତ କଫିର ସ୍ୱାଦ ଭିନ୍ନ ପ୍ରକାରର, ଏଇ ସ୍ୱାଦଟା ଅନ୍ୟ କୌଣସି ଜାଗାର କଫିରେ ସେଇ ପ୍ରକାର ସ୍ୱାଦ ନାହିଁ, ତ ଏଇ କଫିର ସେଥିପାଇଁ ଚାହିଦା ଦିନକୁ ଦିନ ପୁରା ଗ୍ଲୋବାଲି ଏଇ କଫି କୋରାପୁଟର ଯେଉଁ କଫି ବାହାରୁଛି ସେଇଟାକୁ ଗ୍ଲୋବାଲି ସମସ୍ତେ ପସନ୍ଦ କରୁଛନ୍ତି, ଆଉ ଆଗକୁ ବି ଏଇ ଯଦି ଆମେ କ୍ୱାଲିଟି ଯଦି ଆସ୍ପେକ୍ଟରେ ଯାଇକି ଯଦି ଆମେ କ୍ୱାଣ୍ଟିଟି ଯଦି ବଢ଼େଇ ପାରିବା, ଅଧିକା ଏରିଆ ଆମେ କଭର୍ କରିପାରିବା ସରକାରଙ୍କ ସହାୟତାରେ କି କୌଣସି ପ୍ରାଇଭେଟ୍ ଏଣ୍ଟରପ୍ରିନିୟର୍ସ ଯେଉଁମାନେ ଆମେ ଅଛୁ ଯେଉଁମାନେ ସେମାନଙ୍କୁ କିଛି। ଦେଖନ୍ତୁ ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ଉପସ୍ଥିତ ଅଛନ୍ତି, ଆଲୋଚନା ବି କଲେ, ଆପଣଙ୍କର ଯେଉଁ ବିଭିନ୍ନ ଫ୍ଲେଭର ଚାଷର ଅମଳ ଫଳ ବି ସେ ଦେଖିଲେ, ତ ବର୍ତ୍ତମାନ ଆଲୋଚନା କଲେ, ଆଲୋଚନାରେ କ'ଣ ଆଶା ରଖିଛନ୍ତି ଯେ ସଫଳ ହେବ, ଆଗକୁ ଆମେ ଆଗକୁ ଯିବା?
ସେ ଯାଇକି ଯଦି କିଛି ତ ମାନେ ତାଙ୍କର ଆଶ୍ୱାସନାରେ ଆମେ ଭାବୁଛୁ କିଛି ଯଦି ଆମ ପାଇଁ ଯଦି କରିପାରିବେ ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯଦି କରିପାରିବେ କିଛି ଓଡ଼ିଶା ସରକାରଙ୍କ ଦ୍ୱାରା ତାହେଲେ ଆମେ ବହୁତ ଉପକୃତ ହେବୁ। ଆଉ ଆମର ଏକାନ୍ତ ଅନୁରୋଧ ଯେ ଯେମିତି ବି ହଉ ଆମର ଓଡ଼ିଶାରେ ଗୋଟେ କଫିର ଗୋଟେ ବଡ଼ ମାନେ ଏରିଆ ଅଛି, ମାନେ କଫି ଚାଷ ହେଇପାରିବ, ତାକୁ କେମିତି ବଢ଼େଇକି ଆଗକୁ ନେବା ଆଉ ତା ପ୍ରତି ମାନେ ସମସ୍ତଙ୍କର ସହାୟତା ସହଯୋଗ ଦରକାର। ନିହାତି ଏଇ ଯେଉଁ ଚିତ୍ର ଶୁଣୁଥିଲେ ଯେ ସଫଳ ଚାଷୀଙ୍କ ମୁହଁରୁ ପ୍ରତିକ୍ରିୟା ନଥିଲେ, ଗୋଟେ ପକ୍ଷରେ ଚାଲିଛି ଆଲୋଚନା ଯେ କଫି ଚାଷ କେମିତି ଅଧିକ ମାତ୍ରାରେ ସଫଳ ହେବ ଚାଷୀ, ଯେମିତିକି ଚାଷୀ ପୂର୍ବରୁ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଥିଲା, କିଛି ବିକଳ୍ପ ନଥିଲା, ପଡ଼ୁ ଚାଷ ଯେତେବେଳେ କରୁଥିଲେ ପଡ଼ୁ ଚାଷ ସଫଳ ହେଉନଥିଲା, ପରବର୍ତ୍ତୀ ସମୟରେ ଯେ ଭାରତ ସରକାର କଫି ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ସେ ପରିସର ମଧ୍ୟରେ ଆମେ ଅଛୁ, ଯେ ପରିସର ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ଗୋଟେ ପକ୍ଷରେ ସରକାର ସହାୟତା ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତିକୁ 2 ଏକର 3 ଏକର ଚାଷ କରିବା ପାଇଁ ସହାୟତା ଦିଆଗଲା, ପରବର୍ତ୍ତୀ ଜଣେ ସଫଳ ହେଇଛନ୍ତି ସେମାନେ ନିଜସ୍ୱ ଅର୍ଥ ଖର୍ଚ୍ଚ କରି 4 ଏକରରୁ କି 6 ଏକର ଏମିତି ବିଭିନ୍ନ ଅଞ୍ଚଳର 4ଟି ବ୍ଲକର 2ଟି ନିର୍ବାଚନ ମଣ୍ଡଳ ଚାଷୀମାନେ ସଫଳ ଚିତ୍ରକୁ ନେଇକି ବର୍ତ୍ତମାନ ଆଜି ପୁରସ୍କୃତ ବି ହେଇଛନ୍ତି। ଆ ଚିତ୍ର ଆପଣ ଦେଖୁଥିଲେ ଏ ଯେଉଁ ସିଧାସଳଖ କୋରାପୁଟ ପରିସର କୋରାପୁଟ ଭାରତ ସରକାର କଫି ବୋର୍ଡ ପରିସର ମଧ୍ୟରେ ଆପଣ ଦେଖୁଛନ୍ତି, ଉପସ୍ଥିତ ରାଜ୍ୟପାଳ ଚାଲିଛି ଆଲୋଚନା, ଆଲୋଚନା ଭିତରେ ପୁଣି କିଛି ଘୋଷଣା କରିବେ ଯେ ଚାଷୀ ଅଧିକ ମାତ୍ରା ଚାଷ କେମିତି କରିବେ, ସେମାନଙ୍କୁ ଅଧିକ ସହାୟତା କେମିତି ମିଳିବ, ତା ପାଇଁ ବର୍ତ୍ତମାନ ଏଠି ଚାଷୀ ଅନେଇ ବସୁଛନ୍ତି। ରାଜ୍ୟପାଳଙ୍କର ମୁହଁରୁ କ'ଣ ଶବ୍ଦ ବାହାରିବ, ଯେଉଁ ଶବ୍ଦରେ ଚାଷୀ ଅଧିକ ଚାଷ କରିବ ଅଧିକ ସହାୟତା ପାରିବ, ତାକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ଆଲୋଚନା ଭିତରେ ରାଜ୍ୟପାଳ ଉପସ୍ଥିତ ଅଛନ୍ତି, ବିଭିନ୍ନ ଅଧିକାରୀ ବି ଉପସ୍ଥିତ ଅଛନ୍ତି କୋରାପୁଟ ଭାରତ ସରକାର କଫି ବୋର୍ଡ ପରିସର ମଧ୍ୟରୁ। କ୍ୟାମେରାମ୍ୟାନ୍ ନରସିଂହ ସହ ଗୋପାଳ ପାଣିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।